ରକ୍ତଦାନ ମହାପୁଣ୍ୟ। ଆଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀଙ୍କ 62ତମ ଜନ୍ମଦିନରେ ଆଦାନୀ ଫାଉଣ୍ଡେସନ ପକ୍ଷରୁ ଦେଶବ୍ୟାପୀ ରକ୍ତଦାନ ଶିବିର। 21 ରାଜ୍ୟର 152 ସହରରେ ରକ୍ତଦାନ ଶିବିର ଦ୍ୱାରା ପାଖାପାଖି 24,500 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହାଦ୍ୱାରା ବିଭିନ୍ନ କ୍ଷେତ୍ରରେ 73,500 ରୋଗୀଙ୍କୁ ଏହାର ବିଶେଷ ଲାଭ ମିଳିପାରିବ, ଯେମିତିକି ପିସିଭି, ପ୍ଲେଟଲେଟ୍ କନ୍ସେଣ୍ଟ୍ରେଟ୍, ପ୍ଲାଜମା, ଏଫ୍ଏଫ୍ପି, କ୍ରାୟୋପିସିପିଟେଟ୍ ଏବଂ ଏଲ୍ବୁମିନ୍ ଭଳି କ୍ଷେତ୍ରରେ ଏହି ରକ୍ତର ବ୍ୟବହାର ହେବ। ଆଦାନୀ ଫାଉଣ୍ଡେସନ ପକ୍ଷରୁ ଆଦାନୀ ଗ୍ରୁପ୍ର ସବୁ ବ୍ୟବସାୟିକ ୟୁନିଟ୍ରେ ବ୍ଲଡ୍ କ୍ୟାମ୍ପ କରାଯାଇଥିଲା। ଏହି କ୍ୟାମ୍ପ 21 ରାଜ୍ୟର 152 ସହରରେ ଅନୁଷ୍ଠିତ ହୋଇଥିଲା। ଆଦାନୀ ହେଲ୍ଥ କେୟାର ଟିମ୍ ପକ୍ଷରୁ ରକ୍ତଦାନ ଶିବିରର ଅନୁଧ୍ୟାନ କରାଯାଇଥିଲା। ଗତବର୍ଷ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ ଗୌତମ ଆଦାନୀଙ୍କ ଜନ୍ମଦିନରେ ସଂଗ୍ରହ ହୋଇଥିବା 20,621 ୟୁନିଟ୍କୁ ଏଥର ଅତିକ୍ରମ କରିଛି। ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡକ୍ଟର ପ୍ରୀତି ଆଦାନୀ କହିଛନ୍ତି, ଏହି ମହତ କାମ ପାଇଁ ଖୋଲା ହୃଦୟରେ ଯୋଗଦାନ ଦେଇଥିବାରୁ ଆଦାନୀ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପ୍ରତି ଧନ୍ୟବାଦ ଜ୍ଞାପନ କରିଛନ୍ତି। ପ୍ରତିବର୍ଷ ଏହି ସମର୍ପଣ ଭାବ କେବଳ ଯେ ସେମାନଙ୍କ ମହାନୀୟତାକୁ ଦର୍ଶାଉଛି ତାହା ନୁହେଁ, ବରଂ ଅଭାବୀ ଲୋକଙ୍କ ସେବା କରିବାକୁ ଆଦାନୀ ଗ୍ରୁପ୍ର ସାମୂହିକ ପ୍ରତିବଦ୍ଧତାକୁ ଦର୍ଶାଉଛି। ରେଡ୍କ୍ରସ୍ର ବ୍ଲଡ୍ ବ୍ୟାଙ୍କ ସହାୟତାରେ ଏହି ବ୍ଲଡ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଅନେକ ସରକାରୀ ହସ୍ପିଟାଲଗୁଡ଼ିକ ସହ ମଧ୍ୟ ପାର୍ଟନରସିପ୍ କରାଯାଇଥିଲା। ଏଥିରେ 2,000 ଅଧିକ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଡାଟା ଅପରେଟର ଏବଂ ଆଦାନୀ ଗ୍ରୁପ୍ର ହଜାର ହଜାର କର୍ମଚାରୀ ଏହି ରକ୍ତଦାନ ଶିବିର ଫଳପ୍ରଦ ହେବାରେ ବଡ଼ ଯୋଗଦାନ ଦେଇଛନ୍ତି। 2011 ମସିହାରୁ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ ଗୌତମ ଆଦାନୀଙ୍କ ଜନ୍ମଦିନରେ ଆଦାନୀ ଫାଉଣ୍ଡେସନ ପକ୍ଷରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।